नमस्कार दिनर बड़ खबर को स्वागत करछु मैं चिन्मयी। प्रथमे हेडलाइंस। मुख्यमंत्री पद छाड़िबा परे सिद्धू को नहीं अमरिंदर संघातिक बयान, कहले सिद्धू रही पाकिस्तानी लिंक। इमरान खान जावेद बाजवा रही सुसंपर्क, मो देशर सुरक्षा पर मुख्यमंत्री भाव ना को विरोध कर। बालेश्वर चांदीपुर डीआरडीओ तथ्य लीक घटना, पांच अभियुक्त को अणगला कटक क्राइमब्रांच मुख्यालय। आसंता जेरा कर क्राइमब्रांच, एडीजी नेतृत्व में गठित होगा टीम। सातदिनिया रिमांड आनी क्राइमब्रांच। विरोधी दल को जोर से पकाई देश में टीकादान अपूर्व सफलता, ना नहीं एक निर्दिष्ट दल को टार्गेट करे प्रधानमंत्री मोदी, कहले अढ़े कोटी रु अधिक टीकार डोज दिजा। एवं विरोधी देह में राति अधरे ज्वर आनी। राज्यसभा उपनिर्वाचन प्रार्थी घोषणा कला बीजेपी। आसामु केन्द्रमंत्री सर्बानंद सोनवाल, मध्यप्रदेश केन्द्रमंत्री एल मुर्गन को प्रार्थी कला दल। अक्टोबर 4 रे हेबो खाली आसन उपनिर्वाचन। राम मंदिर निर्माण पर 115 देशों पहुंचला पवित्र पानी। रामलला जलाभिषेक सारा विश्व पहुंचुची पानी। केन्द्रमंत्री राजनाथ सिंह कहले सारा विश्व को गोटे परिवार बोली भावुले आम मुंडू सिंह। टा बड़ बन्या विपद, कमिलानी लोकों दुर्दशा। बालेश्वर में खोला छात तले अनेक परिवार, दुई मुठा पेट पूरा खाइबा भी भाग्य जुटुनी। पक्का घर तो हलानी, विपत्ति में खंडे पलिथिन भी देलानी प्रशासन। हीराकुद बंद है 4 स्विस गेट, एवं 18 गेट दे निष्कासित तो होना जल। सौम्य मृत्यु मामलार सत मिछर टेस्ट सत ना मिछ, रोसेया अभुक्त डीएफओ लाय डिटेक्शन। 3 घंटार टेस्ट रे प्रश्न परे प्रश्न, जिला पुलिस क्राइमब्रांच उपरे नाही सौम्य परिवार भरोसा, कले सीबीआई तदंत दाबी। विशिष्ट ओडिया साहित्यिका मनोरमा महापात्र परलोक, 87 वर्ष बयस कटक बड़ डाक्तरखाना परलोक। किछि दिन धरी वार्धक्य जनित रोग से थिले पीड़ित। मनोरमा वियोग में केन्द्रमंत्री धर्मेन्द्र प्रधान बहु विशिष्ट व्यक्ति शोक। एथर संपूर्ण खबर। नवजोत सिंह सिद्धू जातीय सुरक्षा प्रति विपद, मुख्यमंत्री पदर इस्तफा देवापर यह संगीन अभियोग आनी कैप्टेन अमरिंदर सिंह। से कहते पाकिस्तान प्रधानमंत्री और सेना मुख्यमंत्री रही सिद्धू संपर्क, यह पाकिस्तान को ड्रोन साहय को सबुबले विस्फोटक निशाद्रव्य चोराचलाण होती। सिद्धू मुख्यमंत्री हमें जातीय निरापत्ता विपद में पड़ो अमरिंदर। सिद्धू इमरान बाजवा नवजोत सिंह सिद्धू का पाकिस्तानी लिंक। पाकिस्तान प्रधानमंत्री इमरान खान जनरल बाजवा सहित रही सिद्धू को संपर्क। पंजाब प्रदेश कांग्रेस कमिटी सभापति नवजोत सिंह सिद्धू पंजाब मुख्यमंत्री हेले विपद में पड़ जातीय निरापत्ता। मुख्यमंत्री पदर इस्तफा देवापर यह संगीन अभियोग आनी कैप्टेन अमरिंदर सिंह। से सीधा सीधा कहते जदि सिद्धू मुख्यमंत्री हमें से यह विरोध करेंगे, कारण पाकिस्तान सहित सीधा सड़क संपर्क में अच्छा सिद्धू। सिद्धू सुधू कुछ नहीं संभाल सका, मैं उसको चंगी तरह जानता हूँ। ऐसी बात मत समझे कि सिद्धू इज सम सॉर्ट ऑफ कोई सम मैजिक वर्ड फॉर पंजाब। ही इज गोइंग टू बी अ डिजास्टर। कांग्रेस पार्टी का फैसला जो मर्जी करें, उनको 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 पीसीसी का प्रेसिडेंट बनाए, लेकिन अगर इसको फेस रखेंगे फॉर चीफ मिनिस्टर ऑफ पंजाब आई विल अपोज हिम, बिकॉज ये नेशनल सिक्योरिटी का मसला है और मैं जानता हूं कि ये पाकिस्तान के साथ कैसा है इसका इसकी उलझन है और आई विल नॉट इन एनी वे सपोर्ट। खाली पाकिस्तान सहित संपर्क नहीं, अमरिंदर कहते पंजाब को प्रतिदिन ड्रोन रे विस्फोटक विभिन्न अस्त्र शस्त्र चालाणी होमती ड्रोन साहय पिस्तल और राइफल और AK-47 हेरोइन चरस भली निशा कारबार होता कहते अमरिंदर। जदि सिद्धू को हाथ में क्षमता रुहे आहुरी बढ़िबो बोली आशंका करा जाउछि। पाकिस्तान के रिजर्वेशन इसका दोस्त है मिस्टर प्राइम मिनिस्टर जो है इमरान खान, जनरल बाजवा के साथ इसकी दोस्ती है एंड मेरा यहाँ डेली पाकिस्तान से आते हैं ये ड्रोन्स, कितने हथियार आ गए, कितने एक्सप्लोसिव्स आ गए, कितने ग्रेनेड्स आ गए, कितने पिस्टल्स आ गए, राइफल AK-47 AK-57 सब कुछ आ जाता है, RDX वगैरह इज कमिंग, हेरोइन इज कमिंग, ये सब कहाँ से आता है? पाकिस्तान से आता है।
तो व्हेन यू नो द बिग बिग्स ऑन टॉप एंड यू आर वी गॉट अ कॉमन बॉर्डर फ्रॉम पठानकोट टू फाजल का एक 600 किलोमीटर का हमारा बॉर्डर है इट इज अ मैटर ऑफ नेशनल सिक्योरिटी एंड आई विल अपोज हिम एबे सुनंतु केमिति को कार्यक्रम रे इमरान खान को प्रशंसा रे पोती पकाइथले सिद्धू है समय बड़ा तूफान प्रबल पर्वत भी छुट जाया करते हैं अक्सर दुनिया के लोग समय में चक्कर खाया करते हैं पर कुछ इमरान खान जैसे होते हैं जो इतिहास बनाया करते हैं तेरी मोहब्बत तेरी मुरब्बत तेरे प्यार के तोहफे बदले मेरे कोल ता सब तो महंगी एहो शै है मैं शुकराना लेके आया हाँ मैं शुकराना लेके आया हाँ महंगा यारा सोनिया खाना दिल दिया शहंशाह खान इमराना तेरी खातर दिल नजराना लेके आया हाँ दिल नजराना लेके आया पंजाब रे क्षमतासीन कांग्रेस सरकार रे अस्थिरता असंतुष्ट अमरिंदर मुख्यमंत्री पदर इस्तीफा दी कहुच्छे कांग्रेस 80 विधायकों मध्य 50 जन अमरिंदर को मुख्यमंत्री पदर हटेबा को चिठी लिखिथिले ब्यूरो रिपोर्ट अर्गस न्यूज बालेश्वर चांदीपुर डीआरडीओ तथ्य लिंक घटना कटक क्राइमब्रांच मुख्यालय को 5 अभियुक्त को अणाई बालेश्वर कड़ा सुरक्षा मध्य रिमाण्ड आणला क्राइमब्रांच अभियुक्त को जेरा एडीजी नेतृत्व में गठित है टीम आसंता जेरा आरंभ कर क्राइमब्रांच बालेश्वर चांदीपुर डीआरडीओ तथ्य लिंक घटन 5 जन अभियुक्त को 7-दिनिया रिमाण्ड आनी क्राइमब्रांच टळिला बन्या भय लगाण वर्षे विभिन्न तळिया अंचल जलमग्न शह शह गाँव पशिश पाणी बालेश्वर सुवर्णरेखा और जलका नदी बन्याजल प्रभाव में जलेश्वर बालियापाल भोगराई बस्ता ब्लक जलमग्न है से निकट में पहुंची प्रशासन महानदी में मध्यम धरणर बन्या आशंका टली जा हीराकूद जलभंडारे जलस्तर कमुवा हेतु आउ 6 गेट बंद कर सूचना मिली एवं 18 गेट दे बन्याजल निष्कासित हो ये होची से गाँव चित्र कि जो गाँव रे घर एवं से घर संपूर्ण भाव जो जरी पाल खेचा घर भांगी जापर ये जो सुवर्णरेखा बनिया घर धोने गला कहीं गोटे पारे पहुँची पारे ना शेष रास्ता जो चित्र देखु रास्ता कड़े आसिकी देखु ये जो टीण चूला कथा मुझे देखा ये टीण चूलें ये टीण चूलें से किस समय पूर्व भात रांधुते तरकारी रांधुले केवल गोटे कड़े और डेक्ची छड़ा और थाली गोटे छड़ा अन्य किछि सेमाने पाने समस्त आसवापत्र मते भासी जाइछि पक्का घर न देलो नाही पॉलिथिनटा त दियो पिला छुंकु धरी 3 दिन हला रास्ता उपरे परिवार एठी रोसै एठी खाइबा पिबा भातो प्याजरे पुरुछि पेट बन्या परे बढुछि लोकंक दुर्दशा तळिया अंचल एबे भी जलमग्न शताधिक परिवार जल घेरे रास्ता उपरे चलुछि चुले ये दृश्य हेउछि बालेश्वर तल जामकुंडा अंचल दृश्य सुवर्णरेखा सब बुड़ाई देवा परे बंध साजिछि ए परिवार आश्रयस्थले खोलारे छुआंक सह आश्रय नेइछन्ति परिवार जुआड़ी चाहिले अकातकात पड़े पूरा अंचल जलमय सुवर्णरेखा और जलका नदी में बन्याजल प्रभाव में जलेश्वर बालियापाल भोगराई बस्ता ब्लक जलमग्न 200 अधिक गांव बाह्य जगतरु विच्छिन्न जलस्थल सबु समान चारियाडे पानी ही पानी जहाकि लोकों दुर्दशा को बढ़ाई दी लोके एवं बासरा हो पड़ते अनेपटे एमानंक पाखरे एजाए पहुंचेनी प्रशासन आमरा घर हो पूरा बुड़ी जाए संपूर्ण से रास्ता को आस भात रांधे अच्छा जानते प्रशासन अधिकारी हाँ समस्त जान समस्त सरपंच वार्ड मेंबर सब जान घर पानी पशी हांडा कढ़ा सब बुड़ी जहाँ खंडे अच्छे से आम चलुचे सरपंच को वार्ड नंबर कहीं आम पाखे एत पर्यटन पहुँची ना कि आमको कई प्रशासन जोजोग करना कि कौन सी जिन आम पाखे पहुँची चारिदिन खाऊचे जेतळे नाही राती बिती छुआ मनका उपास घिनके बसचे सिबडी महानदी रे बन्याजल वृद्धि पाइबा जोगो तीर्तुळ अंचल रो व्यापक अंचल जलमग्न होइचे तीर्तुळ ब्लॉक रो कोटकोणा ग्राम रो 28 ऊर्ध परिवार पानी घेर भितरे रहिछन्ती
ଗ୍ରାମକୁ ସଂଯୋଗ ରାସ୍ତା ଉପରେ 2 ଫୁଟ ଉଚ୍ଚର ପାଣି ଚାଲିବା ଯୋଗୁଁ ଗ୍ରାମଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଆମେ ସେମିତି ଅଛୁ ପାଣି ଘେରରେ, ଆଉ ତ କିଛି ଆମର ମିଳୁନି ରିଲିଫ ହେଇକା। ଆଉ ଏମିତି ମେଣ୍ଢା ଗୋରୁ ଗାଈ ଛେଳି ଏମିତି ଧରିକିରି, ଆଉ ଦାନା ନାହିଁ, କିଛି ଘାସ ଘୁଟା ନାହିଁ ଖାଇବାକୁ। ଗାଁ ଭିତରେ ପାଣି, ଆମ ଘର ଭିତରେ ସବୁଆଡ଼େ ତ ପାଣି। ଆମେ ତ ବୁଲୁଛୁ ଆଉ ଚାରିଆଡ଼େ, ଏଇ ମୂଳଦୁଆ ଅଞ୍ଚଳରେ ଟିକେ ରହିଛୁ ଆସିକିରି ଧକା ପରେ। ଆଉ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ଟଳି ଯାଇଛି ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ୍ ସାମଲ ସୂଚନା ଦେଇଛନ୍ତି। ସେ କହିଛନ୍ତି ମହାନଦୀ ସିଷ୍ଟମରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ଟଳି ଯାଇଛି। ଛୋଟ ଧରଣର ବନ୍ୟା ହୋଇଛି, ଏବେ କୌଣସି ବିପଦ ନାହିଁ। ମୁଣ୍ଡୁଳିଠାରେ 6,67,000 କ୍ୟୁସେକ୍ ଜଳ ଅତିକ୍ରମ କରୁଛି। ଗତକାଲି ଯେଉଁ ଗେଟ୍ ଖୋଲା ହୋଇଥିଲା ତାର ପ୍ରଭାବରେ ସବୁଠୁ ବେଶୀ 7 ଲକ୍ଷ ଖଣ୍ଡେ ପାଣି ମୁଣ୍ଡୁଳିରେ ଯିବାର ଆଶା ଅଛି। ଆମେ ସେତିକି ଆକଳନ କରିଛୁ, 7 ଲକ୍ଷ ପାଖାପାଖି ପାଣି ଯିବ। ଏବଂ ପହରଦିନ କଥା ତ ଆଜିଠୁ କହିହେବ ନାହିଁ, ତେଣୁ କାଲି ପାଇଁ ଆମେ ସେଇଟା ଆକଳନ କରୁଛୁ। ଏବଂ 7 ଲକ୍ଷ ପାଣି ମୁଣ୍ଡୁଳିରେ ଗୋଟେ ଆମେ କ'ଣ କହିବା, ଛୋଟରୁ ମଧ୍ୟମ ଧରଣର ବନ୍ୟା ବୋଲି କହିବା, ଯେଉଁଟାକି ୱେଲ୍ କଣ୍ଟେଣ୍ଟ ୱିଦିନ୍ ଦ ବ୍ୟାଙ୍କସ୍, ବ୍ୟାଙ୍କ ନଦୀ ବନ୍ଧ ଭିତରେ ରହିକି ଯିବ। 5 ଲକ୍ଷରୁ ଆଉ ଅଧିକ ଯଦି ଆସେ ତାହେଲେ ଖୋଲିବାକୁ ଦରକାର ପଡ଼ିପାରେ, ନହେଲେ ଆମେ ଏତିକିରେ ରହିବୁ ବା ବନ୍ଦ କରିବାକୁ ଯାଇପାରୁ। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର କମୁଥିବା ହେତୁ ଆଉ 6ଟି ଗେଟ୍ ବନ୍ଦ କରାଯାଇଥିବା ସୂଚନା ମିଳିଛି। ସକାଳେ 4ଟି ଗେଟ୍ ବନ୍ଦ ହୋଇଥିଲା, ଏବେ 8ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଦିନ 3ଟା ସୁଦ୍ଧା ଜଳସ୍ତର 628.19 ଘନଫୁଟ ଜଳ ରହିଛି। ଉପର ମୁଣ୍ଡରୁ ସେକେଣ୍ଡ ପ୍ରତି 3,28,058 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେପରି ମୋଟ 8ଟି ଗେଟ୍ ଯୋଗେ ସେକେଣ୍ଡ ପ୍ରତି 3,15,358 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଏସ୍ସିଏଫ୍ ସୌମ୍ୟ ମୃତ୍ୟୁ ମାମଲାର 2 ଅଭିଯୁକ୍ତ ଡିଏଫ୍ଓ ସଂଗ୍ରାମ କିଶୋରୀ ବେହେରା ଓ ରୋଷିଆର ହୋଇଛି ଲାଏ ଡିଟେକ୍ସନ ଟେଷ୍ଟ। ଭୁବନେଶ୍ୱରସ୍ଥିତ ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ରେ 3 ଘଣ୍ଟା ଧରି ପଚରାଯାଇଛି ବିଭିନ୍ନ ପ୍ରଶ୍ନ। ତେବେ କ୍ରାଇମ୍ବ୍ରାଞ୍ଚ ତଦନ୍ତ ନେଇ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟଙ୍କ ବାପା। ଅଭିଯୋଗ କରିଛନ୍ତି ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଦେଉଛନ୍ତି ସୁରକ୍ଷା। ଘଟଣାର ସିବିଆଇ ତଦନ୍ତ ଦାବି ହୋଇଛି। ସତ ମିଛର ଟେଷ୍ଟ, ସତ ନା ମିଛ? ହତ୍ୟା ଅଭିଯୁକ୍ତ ଡିଏଫ୍ଓଙ୍କର ହେଲା ଲାଇ ଡିଟେକ୍ସନ ଟେଷ୍ଟ। 3 ଘଣ୍ଟାର ଟେଷ୍ଟରେ ପ୍ରଶ୍ନ ପରେ ପ୍ରଶ୍ନ। ରୋଷେୟା ମନ୍ମଥ କୁମ୍ଭର ବି ଲାଇ ଡିଟେକ୍ସନ ଟେଷ୍ଟ। ବିଳମ୍ବିତ ଲାଇ ଡିଟେକ୍ସନ ଟେଷ୍ଟକୁ ନେଇ ଉଠିଲା ପ୍ରଶ୍ନ। ସିବିଆଇ ତଦନ୍ତ ଦାବି କଲେ ସୌମ୍ୟଙ୍କ ପରିବାର। ଭୁବନେଶ୍ୱର ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ରେ ଏଣ୍ଟ୍ରି, ଆଉ ତାପରେ ବାହାରିକି ଯାଉଛନ୍ତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ବିଦ୍ୟାଭାରତୀଙ୍କ ସହ ତାଙ୍କର ସମ୍ପର୍କ ଥିଲା ନା ନାହିଁ, ରାତି ଅଧରେ ଯାଉଥିଲେ କି ବିଦ୍ୟାଭାରତୀଙ୍କ ପାଖକୁ, ସୌମ୍ୟଙ୍କୁ ଦେଉଥିଲେ କି ମାନସିକ ଚାପ, ହସ୍ପିଟାଲରେ କ'ଣ କରୁଥିଲେ ଡିଏଫ୍ଓ, ଏମିତି ଅନେକ ପ୍ରଶ୍ନ। ବିଦ୍ୟାଭାରତୀଙ୍କୁ ଜେରାର 16 ଦିନ ପରେ ଆସିଲା ଡିଏଫ୍ଓଙ୍କ ଲାଇ ଡିଟେକ୍ସନ ଟେଷ୍ଟର ଖବର। କ୍ରାଇମ୍ବ୍ରାଞ୍ଚ ତଦନ୍ତକୁ ନେଇ ଉଠିଲା ପ୍ରଶ୍ନ। ପ୍ରଥମେ ପୋଲିସ କଲା ତଦନ୍ତ, ସହଯୋଗ କଲା କ୍ରାଇମ୍ବ୍ରାଞ୍ଚ। ଅଗଷ୍ଟ 14ରେ କ୍ରାଇମ୍ବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ୟା ଭିତରେ ମାସେ ଉପରେ ବିତିଲାଣି, ତର୍ଜମା ପରେ ତର୍ଜମା, ହେଲେ ରେଜଲ୍ଟ ସୁନ୍। ଏବେ ଲାଇ ଡିଟେକ୍ସନ ଟେଷ୍ଟ ଉପରେ ତାଙ୍କର ଭରସା ନଥିବା କହିଛନ୍ତି ସୌମ୍ୟଙ୍କ ବାପା। ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ସେପଟେ ସୌମ୍ୟଙ୍କ ବାପାଙ୍କ ଓକିଲ କହିଛନ୍ତି ଲାଇ ଡିଟେକ୍ସନ ଟେଷ୍ଟରୁ ସୁରାଗ ମିଳିବ, କିନ୍ତୁ ତାହା ଆଧାରରେ କ୍ରାଇମ୍ବ୍ରାଞ୍ଚ ଯେ ତଦନ୍ତ କରିବ ତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ମାସେ ଦେଢ଼ ମାସ ହେଲା ମୁଁ ଜଙ୍ଗଲ ମନ୍ତ୍ରୀ ବିକ୍ରମ ଆରୁଖ ନାଁ କହୁଛି, ତାଙ୍କର ଯଦି ସଶ୍ୱାସ ଅଛି ସେ ଯଦି ସମ୍ପୃକ୍ତ ନୁହନ୍ତି ସେ କାହିଁକି ନିଜ ଇଏରେ ଆସିକି କହୁନାହାନ୍ତି ମୁଁ ଏଠାରୁ ସମ୍ପୃକ୍ତ ଅଛି, ଯେ କ'ଣ ପାଇଁ ସସ୍ପେଣ୍ଡ କରୁନାହାନ୍ତି? ମୁଁ ସେଇ ବିକ୍ରମ ଆରୁଖ ମୁଖ୍ୟମନ୍ତ୍ରୀକି କହିପାରିବ କି ଏଟା ସିବିଆଇକି ଦିଆଯାଉ, ସିବିଆଇକି ଦେଲେ ପ୍ରକୃତ ତଥ୍ୟ ବାହାରି ପାରିବ, ତଥ୍ୟ ଉନ୍ମୋଚନ ହେବ। ମନେ କରନ୍ତୁ ସିଏ ଡିଏଫ୍ଓ ସେ ଲାଇ ଡିଟେକ୍ସନରୁ କିଛି ଆସିଲା ଯେ ସେ ଯାହା ତାକୁ ପ୍ରଶ୍ନ ପଚରା ହେଲା ଯେ ସେ ମିଛ କଥା କହୁଛନ୍ତି, ତାହେଲେ ତାଙ୍କ ପ୍ରତି ଗୋଟେ ସନ୍ଦେହ ସୃଷ୍ଟି ହେବ ତଦନ୍ତକାରୀ ଅଧିକାରୀର। କିନ୍ତୁ ସେଇ ସନ୍ଦେହକୁ ନେଇକି ତଦନ୍ତକାରୀ ଅଧିକାରୀ ତାକୁ ଦଣ୍ଡ ଦେଲା ପର୍ଯ୍ୟନ୍ତ ପହଞ୍ଚେଇ ପାରିବେ ନାହିଁ, ତାକୁ ବାକି ଜିନିଷ ଖୋଜିବାକୁ ପଡିବ। ଲାଇ ଡିଟେକ୍ସନ ଟେଷ୍ଟ ପ୍ରମାଣ ନଷ୍ଟ ଅଭିଯାନର ଗୋଟିଏ ଅଙ୍ଗ କି? କାହିଁକି ବଦଳି ହେଲା ନାହିଁ ଡିଏଫ୍ଓଙ୍କର? କେଉଁ ଆଧାରରେ ତତ୍କାଳୀନ ଗଜପତି ଏସ୍ପି
ଡିଏଫଓଙ୍କୁ ଦେଇଦେଇଥିଲେ କ୍ଲିନ୍ ଚିଟ୍। ପ୍ରଥମରୁ ହିଁ ଡିଏଫଓ ସଂଗ୍ରାମ କେଶରୀ ବେହେରା ଦୁର୍ଘଟଣା କହି ଘଟଣାକୁ ଭିନ୍ନ ମୋଡ଼ ଦେବାକୁ ଚେଷ୍ଟା କରିଥିଲେ। ଏହା ଗୋଟିଏ ଦୁର୍ଭାଗ୍ୟପୂର୍ଣ୍ଣ ଦୁର୍ଘଟଣା ଏବଂ ଏଥିରେ ଯଦି କେହି କୌଣସି ଏଭଳି ଅଭିଯୋଗ ଆଣୁଛନ୍ତି ତାହେଲେ ସେ ନିଶ୍ଚିତ ରୂପେ ନିଜର ମାନସିକ ଭାରସାମ୍ୟ ହରାଇଛନ୍ତି ବୋଲି ମୁଁ କହିବି। ସୌମ୍ୟଙ୍କ ବାପା ମା ବାରମ୍ବାର ଅଭିଯୋଗ କରିଛନ୍ତି ଡିଏଫଓଙ୍କର ବିଦ୍ୟା ଭାରତୀଙ୍କ ସହିତ ଅନୈତିକ ସମ୍ପର୍କ ଥିଲା ଆଉ ସେହି କାରଣରୁ ସମସ୍ତେ ମିଳିମିଶି ସୌମ୍ୟଙ୍କୁ ହତ୍ୟା କରିଛନ୍ତି। ଘର ଭିତରେ ଶଙ୍ଖା ଚୁଡ଼ି ଭାଙ୍ଗିଛି, ମୁଣ୍ଡରୁ ସିନ୍ଦୁର ପୋଛିଛି, ପୋଛିକି ପଳେଇ ଯାଇଛି, ଇଏ ଯାଇ ତାକୁ ଖୋଜିଛି, ଖୋଜିଲା ପରେ ଇଏ ପାଇନାହିଁ ଯାଇ ଡିଏଫଓ ଘର ତା ସେ କୁକର୍ମ ଦେଖିଛି ଆମ ପୁଅ ମତେ ସେ ଫୋନ କରି କହିଛି କାନ୍ଦିଛି। ସବୁ ତଥ୍ୟ ପ୍ରମାଣ ସତ୍ତ୍ୱେ କାହିଁକି ଏତେ ବିଳମ୍ବ, ବାପା ମାଙ୍କ ପ୍ରଶ୍ନ। କାହିଁକି ବନ୍ଧା ହେଉନାହାନ୍ତି ଡିଏଫଓ ସଂଗ୍ରାମ କେଶରୀ ବେହେରା, ବିଦ୍ୟା ଭାରତୀ ଓ ଡିଏଫଓଙ୍କୁ ସାମ୍ନାସାମ୍ନି କାହିଁକି କରାଯାଉନାହିଁ ଜେରା, ମୃତ୍ୟୁକାଳୀନ ଜମାନବନ୍ଦୀର ସତ କ'ଣ? ସେ ବିଷୟ କହିଥିଲା ଯୋଉ ପୁରୁଣା ବହି ପଡିଲାଠୁ ଏକ୍ସିଡେଣ୍ଟ ଲାଗିଲା ବୋଲିକିରି ଆଉ ଆମର ଇଏ ପିସ୍ଫୁଲ ଥିଲା, କଞ୍ଜୁଗାଲ ଲାଇଫ ବି ପିସ୍ଫୁଲ ଥିଲା ବୋଲି। କ୍ରାଇମବ୍ରାଞ୍ଚର ତଦନ୍ତ ନେଇ ଉଠିଛି ପ୍ରଶ୍ନ। ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସଂଗ୍ରାମକୁ ସୁରକ୍ଷା ଦେଉଥିବାର ହେଉଛି ଅଭିଯୋଗ, ଆଉ ବିକ୍ରମ ଆରୁଖଙ୍କ ସୁରକ୍ଷା ପାଇଁ କାହା ନିର୍ଦ୍ଦେଶରେ କାମ କରୁଛି କ୍ରାଇମବ୍ରାଞ୍ଚ? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ବୁଲେଟିନରେ ସମୟ ହେଉଛି ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଦଳୀୟ କଳି ଆଗରେ ପଛରେ ପଡ଼ିଲା ମାଙ୍କ ପୂଜା, ମୂର୍ତ୍ତି ଉଚ୍ଚତା ଓ ବିବାଦ ଭିତରେ ବିଜେଡି ଦିଫାଳ। ଦଳରେ ଗୋଟେ ନେତା ବୟାନ ଦେଉଛି, ତାକୁ ଆଉ ଜଣେ କାଟୁଛି। ଏହାରି ଭିତରେ କରୋନା କଟକଣା ମାନି ମାଙ୍କ ପୂଜା ପରମ୍ପରାକୁ ଠିକ୍ରେ ହେବା ଆଶା ରଖିଛନ୍ତି ସାଧାରଣ ଜନତା, କିନ୍ତୁ ବିଜେଡିର ବାଦିପାଲା ଦେଖି ଏବେ କଟକିଆଙ୍କ ମନରେ ପ୍ରଶ୍ନ, ତାଙ୍କ ଭାବାବେଗର କଥା କହିବେ କାହାକୁ, ଶୁଣିବ କିଏ? ମାଙ୍କ ମୂର୍ତ୍ତି ପଛ ବିଜେଡି କଳିଆଗ, କଟକିଆଙ୍କ ଭାବାବେଗ ପଛ ନିଜ ଜିଦ୍ଦି ଆଗ, ପରମ୍ପରା ପର ପାୱାର କରିଡର ଗୁଡ୍ବୁକ୍ରେ ରହିବା ଆଗ, ସାହି ମୁରବୀ କଟକିଆ ଶାନ୍ତି କମିଟି ସମସ୍ତେ ରାଜି, ବିଜେଡି କିନ୍ତୁ ଦୁଇଫାଳ। ଶାସକ ଦଳର କଳି ଦେଖି ପ୍ରତିଟି କଟକିଆଙ୍କ ଏ ପ୍ରଶ୍ନ। ଏକଥା ଏଥିପାଇଁ ଉଠୁଛି କାରଣ ପୂର୍ବତନ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ପରେ ସାଂସଦ ସୁବାସ ସିଂଙ୍କ ଏଣ୍ଟ୍ରି। ପୂଜାକୁ ନେଇ ବିଜେଡି କଳିରେ ଦୁଇଟି ଟିମ୍, ଗୋଟିଏରେ ସାଂସଦ ଭର୍ତ୍ତୃହରି ମହତାବ, ସାଂସଦ ଅନୁଭବ ମହାନ୍ତି ଓ ପୂର୍ବତନ ବିଜେଡି ବିଧାୟକ ପ୍ରଭା ତ୍ରିପାଠୀ, ସେବେଳେ ବିରୋଧ କରୁଛନ୍ତି ଦେବାଶିଷ ସାମନ୍ତରାୟ ଓ ସାଂସଦ ସୁବାସ ସିଂ। ଭର୍ତ୍ତୃହରିଙ୍କ ବୟାନକୁ ନେଇ ସୁବାସ ସିଂ କହିଛନ୍ତି, ଭର୍ତ୍ତୃହରିଙ୍କ ବକ୍ତବ୍ୟ କଟକରେ ବିଭ୍ରାନ୍ତି ଓ ବିବାଦ ସୃଷ୍ଟି କରିଛି। କୋଭିଡ ସମୟରେ ରାଜ୍ୟ ସରକାର ଠିକ୍ ନିଷ୍ପତ୍ତି ନେଇଛନ୍ତି, ସେବେଳେ ଭର୍ତ୍ତୃହରି କହିଛନ୍ତି ଆଶା ଉପରେ ଭାରି ପଡ଼ିଛି ଆଶଙ୍କା। ଏଇ ଯୋଉ ବକ୍ତବ୍ୟ ବିଘ୍ନ ଘଟିବ ଏସବୁ କଥାଟା ପ୍ରାସଙ୍ଗିକତା ନଥିଲା, ଏଇ କଥା ଟିକେ ଜଟିଳ ପରିସ୍ଥିତି ତିଆରି କରୁଛି, ଏଟାକୁ ସେଥିରେ ଟିକେ ଦୂରେଇ ଯିବା ଉଚିତ ଥିଲା। ଆମେ ସମସ୍ତେ କରୋନାକୁ ମୁକାବିଲା କରିବା ପାଇଁ ସହଯୋଗିତା ଦେଇ ଆଜି ଏ ପରିସ୍ଥିତିକୁ ମୁକାବିଲା କରୁଛେ ମିଳିତ ଭାବରେ। ତାଙ୍କର ଏଇ ବକ୍ତବ୍ୟ ଏଇଟା ପରିସ୍ଥିତିକୁ ଜଟିଳ କରୁଛି, ଏଠି କରିବା ନଥିଲା। ଆମେ ସମସ୍ତେ ଯୋଉ ଆଶଙ୍କା ବାରମ୍ବାର ସରକାର ପ୍ରଦର୍ଶନ କରୁଛନ୍ତି ସେ ଆଶଙ୍କାକୁ ମଧ୍ୟ ଆମେ ଆଡ଼େଇ ଦେଇପାରିବା ନାହିଁ, ଯେ ଯଦି ଗହଳି ହୁଏ ତାହେଲେ ପ୍ୟାଣ୍ଡେମିକ୍ ବଢ଼ିବ, ମହାମାରୀ ବଢ଼ିବ। ସେ ଆଶଙ୍କା ଯେତେବେଳେ ବାରମ୍ବାର ସରକାର ପ୍ରକଟ କରୁଛନ୍ତି ସେ ଦୃଷ୍ଟିରୁ ଏ ବର୍ଷ କୌଣସି ଭାବରେ ଆମର ପୂଜା କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼େଇ ନେବା ପାଇଁ ଏକ ମୁଁ ଭାବୁଛି ସର୍ବବୃହତ ସର୍ବାଧିକ ପୂଜା କମିଟିର ମତ ଆଲୋଚନାରେ ସମସ୍ତଙ୍କୁ ନେଇକି ଠୋସ୍ ଆଲୋଚନା କରିବାର ଆବଶ୍ୟକତା ଥିଲା ଏବଂ ସେଇଠି ହିଁ ଡିସିସନ ନିର୍ଣ୍ଣାୟକ ସ୍ଥିତିରେ ଆମେ ପହଞ୍ଚିଥାନ୍ତେ। ବିଜୁ ଜନତା ଦଳ ଯେଉଁମାନେ ବଡ଼ ପଣ୍ଡାମାନେ ଅଛନ୍ତି, ଯେଉଁମାନେ ଆଲୋଚନାକୁ ଯାଇଥିଲେ ସେମାନେ ସରକାରଙ୍କ ହାୟର ହ ମିଶାଇ ଦେଲେ, ଯେଉଁଥିପାଇଁ ଆଜି ଏ ପରିସ୍ଥିତି ଉପୁଜି ଶୁଣିଲେ ତ, କିନ୍ତୁ କଟକିଆଙ୍କୁ କଷ୍ଟ ଏଇଥିପାଇଁ ସେମାନେ ତାଙ୍କ ଭାବାବେଗ କଥା କାହାକୁ କହିବେ ଆଉ ଶୁଣିବ କିଏ? ଲୋକପ୍ରତିନିଧି ହୋଇ ଲୋକଙ୍କ କଥା ନୁହେଁ ନିଜ ଭିତରେ କଳି, ଖରା ବର୍ଷାରେ ଆଣ୍ଠେଇ ପ୍ରତିବାଦ କରୁଥିବା ଅନଶନ କରୁଥିବା 40 ସାମାଜିକ ସଂଗଠନ ହେଉ କି ସାଧାରଣ କଟକିଆ, ସମସ୍ତେ ବିଜେଡି କଳିକୁ ନେଇ କାବା। ତାଙ୍କୁ ଲାଗୁଛି ଏଠି ମାଙ୍କ ପୂଜାଠୁ ବେଶି ଦଳରେ ପତିଆରାର ଲଢ଼େଇ ବେଶି ଚାଲିଛି। ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ଶାନ୍ତି କମିଟି ବୈଠକରେ ବିରୋଧ କରିଥିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ,
ଏହାପରେ ବିଜେଡି ନେତା ଦେବାଶିଷ ସାମନ୍ତରାୟ ତାଙ୍କୁ ପଢ଼ାଇଥିଲେ ଶାସ୍ତ୍ରର ପାଠ। ସାଂସଦ ଅନୁଭବ ମହାନ୍ତି ବି ଚିଠି ଲେଖିଥିଲେ ପୂର୍ବ ଭଳି ମୂର୍ତ୍ତି ସପକ୍ଷରେ। ପ୍ରଭାତ ତ୍ରିପାଠୀ ବି କହିଥିଲେ, ଆମେ ରାଜ୍ୟ ସରକାରଙ୍କୁ ବୁଝାଇ ପାରିନୁ। ସିଏ ଜଣେ ବିଜ୍ଞ ସାଂସଦ କାହିଁ ବୁଝିପାରୁନାହାନ୍ତି ମୁଁ ତ କହିପାରିବିନି। ସିଏ ଯେବେଠାରୁ ପୂଜା କମିଟିର ବୈଠକ ହେଲାଣି, ଯେବେଠାରୁ ଇସ୍ୟୁ ଧରିଲାଣି, ସାଂସଦ କେଉଁଠି ବି ଦେଖା ଦେଇନାହାନ୍ତି, କେଉଁଠି ବି ତାଙ୍କର ଉପସ୍ଥିତି କୌଣସି ମିଟିଂରେ କେଉଁଠି ବି ନଥିଲା। କଟକ ସହରରେ ଥିଲେ କି ନଥିଲେ ସିଏ ମଧ୍ୟ ଡାଉଟ। ଏଭଳି କହିକିରି ଗୋଟେ କଟକ ସମାଜରେ ଗୋଟେ ବିଭ୍ରାଟ ସୃଷ୍ଟି କଲା ପରି ମତ ଦେବାଟା ଉଚିତ ହେଇନି ତାଙ୍କର ମୁଁ ଭାବୁଛି। ଉଚ୍ଚତା କ୍ଷେତ୍ରରେ ଏବଂ ଅନ୍ୟ ସମସ୍ତ କ୍ଷେତ୍ରରେ ଯେଉଁ ସରକାରଙ୍କର ନିଷ୍ପତ୍ତି ଆସିଲା, ସେ ନିଷ୍ପତ୍ତି ଶୁଣିଲା ପରେ ଆମେ ଭାବୁଛୁ କେଉଁଠି ନା କେଉଁଠି ବୋଧହୁଏ ଆମେ ସରକାରଙ୍କୁ ବୁଝାଇବାରେ ଆମର ତ୍ରୁଟି ରହିଗଲା। ବିଜେଡ଼ିର ବାଦୀପାଲା ମାଙ୍କ ପୂଜା ପରମ୍ପରା ପଛରେ ଥାଉ, ଶାସକ ଦଳର ପାୱାର କେନ୍ଦ୍ରର ପୂଜା ବନ୍ଦନାରେ ରହିବାକୁ ଦେବାଶିଷ ସାମନ୍ତରାୟ ଓ ସୁବାସ ସିଂ ଏଭଳି କହୁଥିବା ରାଜନୈତିକ ବିଶେଷଜ୍ଞ କହୁଛନ୍ତି। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଝାଡ଼ଖଣ୍ଡର ଲାତେହାର ଜିଲ୍ଲାରେ ଅଭାବନୀୟ ଘଟଣା। ଆଦିବାସୀ ପର୍ବ କରମା ପୂଜା ପରେ ବିସର୍ଜନ କରିବାକୁ ଯାଇ ପୋଖରୀରେ ବୁଡ଼ି ସାତ ନାବାଳିକାଙ୍କ ମୃତ୍ୟୁ, ଏଥିରେ ଛଅ ଜଣ ଗୋଟିଏ ପରିବାରର ହୋଇଥିବା ଜଣାପଡ଼ିଛି। ଏହି ଦୁଃଖଦ ଘଟଣାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ବ୍ୟକ୍ତ କରିଛନ୍ତି। ରାଷ୍ଟ୍ରପତି ଟ୍ୱିଟ୍ କରି କହିଛନ୍ତି, ଲାତେହରରେ କରମ ଡାଳି ବିସର୍ଜନ ସମୟରେ ଘଟିଥିବା ଦୁର୍ଘଟଣାରେ ଅନେକ ଝିଅଙ୍କ ମୃତ୍ୟୁ ଖବର ବ୍ୟଥିତ କରିଛି। ଶୋକ ସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଉଛି। ସେପରି ପ୍ରଧାନମନ୍ତ୍ରୀ ମୋଦି ଆଜି ଟ୍ୱିଟ୍ କରି କହିଛନ୍ତି, ଝାଡ଼ଖଣ୍ଡର ଲାତେହାର ଜିଲ୍ଲାରେ ଘଟଣାରେ ଘଟିଥିବା ମୃତକଙ୍କୁ ନେଇକି ମୁଁ ଦୁଃଖିତ, ଏହା ସହ ଶୋକ ସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଖ୍ୟାତ ସାହିତ୍ୟିକା, କବି, ସାମ୍ବାଦିକା, ସମ୍ପାଦିକା, ସମାଜସେବୀ ଅଧ୍ୟାପିକା ତଥା ସମାଜର ପୂର୍ବତନ କାର୍ଯ୍ୟକାରୀ ସମ୍ପାଦିକା ଡକ୍ଟର ମନୋରମା ମହାପାତ୍ରଙ୍କର ଆଜି କଟକ ବଡ଼ ଡାକ୍ତରଖାନାରେ ପରଲୋକ ଘଟିଛି। ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ସେ ବେଶ୍ କିଛିଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। 1934 ଜୁନ୍ 10 ଡକ୍ଟର ମହାପାତ୍ରଙ୍କର ଜନ୍ମ ହୋଇଥିଲା। ପିତା ସମାଜର ପୂର୍ବତନ ସମ୍ପାଦକ ତଥା ଲୋକସେବକ ମଣ୍ଡଳର ପୂର୍ବତନ ଅଧ୍ୟକ୍ଷ ପଦ୍ମଭୂଷଣ ଡକ୍ଟର ରାଧାନାଥ ରଥ। ଜଣେ ଉଚ୍ଚକୋଟୀର କବି, ସମ୍ପାଦିକା ଓ ସମାଜସେବୀ ଭାବେ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ଜଣେ ଓଜସ୍ୱିନୀ ବକ୍ତା ଭାବେ ସେ ଅଶେଷ ଲୋକପ୍ରିୟତା ହାସଲ କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀର ଅଧ୍ୟକ୍ଷ ମଧ୍ୟ ହୋଇଛନ୍ତି। ସମାଜର ସମ୍ପାଦକ ସମ୍ପାଦନା ଦାୟିତ୍ୱ ଦୀର୍ଘ ଦିନ ଧରି ସଫଳତା କରିଛନ୍ତି। ସର୍ବୋପରି ଜଣେ ଉଚ୍ଚକୋଟୀର ସାହିତ୍ୟିକ ଭାବରେ, ଓଡ଼ିଆ ସାହିତ୍ୟିକ ଭାବରେ ତାଙ୍କର ଯେଉଁ ପ୍ରତିଷ୍ଠା ଅଛି, ଆଜି ତାର ତାଙ୍କ ଜୀବନବର୍ଷ। ମନୋରମା ମହାପାତ୍ରଙ୍କ ଦେହାନ୍ତରେ ଶୋକ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଟ୍ୱିଟ୍ କରି କହିଛନ୍ତି, ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକା ମନୋରମା ମହାପାତ୍ରଙ୍କ ଦେହାନ୍ତ ଖବର ଶୁଣି ଦୁଃଖିତ। ବିଭିନ୍ନ ପ୍ରସଙ୍ଗରେ ତାଙ୍କର ଲେଖନୀ ଚାଳନା ପାଇଁ ସେ ସବୁଦିନ ପାଇଁ ମନେ ରହିବେ। ଗଣମାଧ୍ୟମ ଜଗତ ପାଇଁ ତାଙ୍କର ଅବଦାନ ତଥା ସମାଜସେବା କ୍ଷେତ୍ରରେ କାମ ତାଙ୍କୁ ଚିରସ୍ମରଣୀୟ କରି ରଖିବ। ଏହାସହ ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ବିଶିଷ୍ଟ ଓଡ଼ିଆ ସାହିତ୍ୟିକା ମନୋରମା ମହାପାତ୍ରଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଶୋକ ବାର୍ତ୍ତାରେ କହିଛନ୍ତି ଯେ ବିଶିଷ୍ଟ ଓଡ଼ିଆ ସାହିତ୍ୟିକା ତଥା ଦୈନିକ ଖବରକାଗଜ ସମାଜର ପୂର୍ବତନ ସମ୍ପାଦିକା, ସମାଜସେବୀ ମନୋରମା ମହାପାତ୍ରଙ୍କ ବିୟୋଗ ଖବର ଶୁଣି ମୁଁ ଦୁଃଖିତ, ମର୍ମାହତ। ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ସାରଳା ସମ୍ମାନରେ ସମ୍ମାନିତ ଶ୍ରୀମତୀ ମହାପାତ୍ରଙ୍କ ଲିଖିତ ପୁସ୍ତକଗୁଡ଼ିକ ବିଶେଷ ରୂପେ ନାରୀ ସଶକ୍ତିକରଣ ଏବଂ ଅଧିକାର ଉପରେ ଆଧାରିତ। ଓଡ଼ିଆ ସାହିତ୍ୟକୁ ରୁଧିମନ୍ତ କରିବାରେ ତାଙ୍କର ଯୋଗଦାନକୁ ଶବ୍ଦରେ ବର୍ଣ୍ଣନା କରାଯାଇପାରିବ ନାହିଁ। ଅନେକ ସମ୍ମାନର ଅଧିକାରୀ ତଥା ଓଜସ୍ୱିନୀ ବକ୍ତା ସ୍ୱର୍ଗତ ମହାପାତ୍ରଙ୍କ ବିୟୋଗ ଓଡ଼ିଆ ସାହିତ୍ୟ ଜଗତରେ ଅପୂରଣୀୟ ଶୂନ୍ୟସ୍ଥାନ ତିଆରି କରିଛି। ଏହାସହ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସଡ଼କ ସୁରକ୍ଷାକୁ ନେଇ ବସିଲା ବୈଠକ। କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବଙ୍କ ଅଧ୍ୟକ୍ଷତାରେ ବସିଥିଲା କଟକ ରୋଡ୍ ସେଫ୍ଟି କମିଟିର ଏହି ବୈଠକ। କଟକ ସହର ତଥା କଟକ ଜିଲ୍ଲାର ଅନେକ ଅଞ୍ଚଳରେ ଥିବା ରାସ୍ତା ସମସ୍ୟା ଉପରେ ଏଥିରେ ଆଲୋଚନା କରାଯାଇଥିଲା। ବିଶେଷକରି କଟକର ଜଗତପୁର, ମଙ୍ଗୁଳି ଓ ଗୋପାଳପୁରଠାରେ କିଛିଦିନ ହେବ ବର୍ଷା ଯୋଗୁଁ ଉପୁଜିଥିବା ଭାରି ଟ୍ରାଫିକ୍ ସମସ୍ୟା ଉପରେ ବୈଠକରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏହି କମିଟି ବୈଠକରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଜୟନୀ, ରାଜ୍ୟସଭା ସାଂସଦ ସୁଭାଷ ସିଂ, ବାରବାଟୀ କଟକ ବିଧାୟକ ମହମ୍ମଦ ମକିମ ପ୍ରମୁଖ ଉପସ୍ଥିତ ଥିଲେ। ନିକଟରେ ହୋଇଥିବା ଲଘୁଚାପ ଜନିତ ବର୍ଷା ପ୍ରଭାବରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷକରି ଚାଷ ଜମି ନଷ୍ଟ ସହ ଘରବାଡ଼ିରେ ପାଣି ଜମି ରହିଛି। ପାଣି ନିଷ୍କାସନ ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନାହିଁ, ଯାହାକୁ ନେଇ କୁଜଙ୍ଗ ବ୍ଲକର 4 ପଞ୍ଚାୟତର ଲୋକମାନେ ଆଜି ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏହି ଆନ୍ଦୋଳନରେ ଗୋପିଆକୁଦ, ଗଣ୍ଡିକିପୁର, ମଙ୍ଗରାଜପୁର ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ଯୋଗଦେଇ କ୍ଷୟକ୍ଷତି ବାବଦରେ ବ୍ଲକ ପ୍ରଶାସନକୁ ଜଣାଇଥିଲେ। ମୃତ ସ୍ତ୍ରୀ ସହ ସ୍ୱାମୀ ବିତାଇଲେ 4 ଦିନ। ମୃତ ସ୍ତ୍ରୀ ସହ ଗୋଟିଏ କୋଠରୀରେ ଖିଆପିଆ କରିବା ସହ ଗୋଟିଏ ଖଟରେ ଶୋଇଥିଲେ ସ୍ୱାମୀ। ଖାଇବା ବେଳେ ମୃତ ସ୍ତ୍ରୀଙ୍କୁ ଖୁଆଇ ମଧ୍ୟ ଦେଉଥିଲେ। ଘର ଭିତରୁ ଦୁର୍ଗନ୍ଧ ବାହାରିବାରୁ ପଡ଼ୋଶୀ ପୋଲିସକୁ ଖବର ଦେଇଥିଲେ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ରୂପା ସାହିରେ। ସୂଚନା ଅନୁଯାୟୀ ସୁରେନ କାରୁଆଙ୍କ ସ୍ତ୍ରୀ ସୁନିତାଙ୍କର ଦେହ ଖରାପ ଥିଲା। ସେ ଚଳପ୍ରଚଳ କରିପାରୁନଥିଲେ। ସ୍ତ୍ରୀ ସୁନିତାଙ୍କୁ ଡାକ୍ତରଖାନା ନେବା ବଦଳରେ ସେ ତାଙ୍କୁ ଘରେ ପକାଇ ରଖିଥିଲେ। ଏମିତିକି ସ୍ତ୍ରୀ ସୁନିତାଙ୍କ ମୃତ୍ୟୁ ଘଟିଥିଲେ ମଧ୍ୟ ଏହା ଜାଣିପାରିନଥିଲେ ସୁରେନ। ଅନ୍ୟପଟେ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ସୁରେନଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ବନୀକରଣ ନାଁରେ ଲକ୍ଷାଧିକ ଟଙ୍କା ଲୁଟ୍। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅଧୀନସ୍ଥ ଓରତୀ ପଞ୍ଚାୟତରେ ବରକୋଳିଆଠାରୁ ନଗଜପୁର ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାରେ ଆର୍ଥିକ ବର୍ଷ 2021-22 ପ୍ରାୟ ଲକ୍ଷାଧିକ ଟଙ୍କା ବନୀକରଣ ନାଁରେ ଖର୍ଚ୍ଚ କରାଯାଇଛି, କିନ୍ତୁ ବାସ୍ତବରେ ହାତ ଗଣତି କେଇଟା ଗଛ ଲଗାଯାଇ ଟଙ୍କା ହରିଲୁଟ୍ କରାଯାଇଛି ବୋଲି ନିଶ୍ଚିନ୍ତ କୋଇଲି ଜାତୀୟ କଂଗ୍ରେସର ସଭାପତି ରମାକାନ୍ତ ବେହେରା ଅଭିଯୋଗ କରିଛନ୍ତି। ଯଦି ଏହି ଘଟଣାର ତଦନ୍ତ ନ କରାଯାଏ ଆଗାମୀ ଦିନରେ କଂଗ୍ରେସ ତରଫରୁ ବ୍ଲକ କାର୍ଯ୍ୟାଳୟରେ ଆନ୍ଦୋଳନ କରାଯିବ ବୋଲି ସୂଚନା ଦେଇଛନ୍ତି। ସମସ୍ତ ଅଛି ବୁଲେଟିନ୍ କୁ ଏଠି ରଖୁଛୁ, ନମସ୍କାର।